ଦଶଟାରୁ ଚାରିଟା ଡ୍ୟୁଟି, ତୁ ଏତେବେଳେ ଯାଏ କାହିଁକି ଡ୍ୟୁଟି କରୁଛୁ? ମାନେ ଓଭର ଡ୍ୟୁଟି ଲଗା ବେଳକୁ କାମ ସରୁ ନାହିଁ? ଓଭର ଡ୍ୟୁଟି କଲେ ତୁ ଗାଁ ସେମୁଣ୍ଡରେ କୋଉଠି ଡ୍ୟୁଟି କରିବୁ? କଣ ତମେ ସେମିତି ହଉଛ କାହିଁ କହିଲ? ଯିବି ତ? ହଁ ଯା, ଯିବି ତ? ଯା, ଯଦି ଯିବି ଘରୁ ଛତାଟା ନେଇ ନା ତାକୁ ପାଇବୁ? କଣ ପାଇବି? କୋଉଠି ଭାଡ଼ିରେ ପଶିଯିବ? ମୁଁ ନାହିଁ କୋଉଠି ଛତା ନାହିଁ ଗଲା କଣ? ଏତେ ବଡ ଲୋକଟା ଭାଡ଼ିରେ ପଶି ଦେଖିବ ହେଇଡି, ସେ ପୁରା ଭିତରେ ଅଛି, ବାହାରୁ କବାଟ ବନ୍ଦ କଲ କଣ ପାଇଁ? କୁଆଡେ ପଳେଇବା, ବାହାରୁ ମୁଁ ଯିବିନି, ବାହାରେ ମେଘ ସାରିଲାଣି, ବାହାରେ ମେଘ ଭିତରେ ବି ମେଘ। ଚାଲ ଅଟୋ ଭଡ଼ା କରି ପଳେଇବା, ଲଜର ଘର ଛାଡ଼ିକି ଲଜର କି ମନ ଦେଖିଲ? ନାଇଁ ମୁଁ କୁଆଡେ ଯିବି, କୁଆଡେ ଯିବିନି, ମୁଁ ଓଦା ହେବିନି। ଭାଇନା ଭାଇନା କବାଟ ଗଲେ ମୁଁ ପଳେଇବି।